ସାରା ବିଶ୍ୱରେ ବର୍ତ୍ତମାନ ଗୋଟିଏ କଥା, ଗୋଟିଏ ଚିନ୍ତା, ଗୋଟିଏ ଆତଙ୍କ, କରୋନା। ଏହା ମହାମାରୀର ରୂପ ନେଇଥିବା ବେଳେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଭୟଭୀତ ନ ହେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ସହିତ ସଚେତନତା କାର୍ଯ୍ୟକ୍ରମ କରାଉଛନ୍ତି। ଠିକ୍ ସେହିଭଳି ଭାବରେ କରୋନାକୁ ନେଇ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଆଗେଇ ଆସିଛନ୍ତି ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତିଙ୍କ ସହିତ କର୍ମକର୍ତ୍ତାମାନେ। ତେବେ ସେ ଆଜି ନୁହେଁ, ଦୀର୍ଘ ଦିନରୁ ଏହି ସମାଜସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ବାରିପଦା ସହରକୁ କିଭଳି ସବୁଜ ସୁନ୍ଦର ସ୍ୱଚ୍ଛତା ଓ ପଲିଥିନ୍ ମୁକ୍ତ କରାଯାଇପାରିବ ସେ ନେଇ ସବୁବେଳେ ସେ ତତ୍ପରତା ଦେଖାଇ ବାରିପଦା ତଥା ମୟୂରଭଞ୍ଜବାସୀଙ୍କ ପାଖରେ ବେଶ୍ ପରିଚିତ। ତେବେ କରୋନାକୁ ନେଇ ମଧ୍ୟ ସେ ବାରିପଦା ସହରର ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ସବୁଜ ସୁନ୍ଦର ବାରିପଦା, ଜିତେନ୍ଦ୍ର ମହାନ୍ତି, ପୂର୍ବତନ ଉପନଗରପାଳ। କହିବାର କିଛି ନାହିଁ, ଆମେ ତ ପ୍ରଥମରୁ ସେବାକୁ ସବୁବେଳେ ପ୍ରାୟୋରିଟି ଦେଇଛି ସବୁଜ ସୁନ୍ଦର ବାରିପଦା। ଯେତେବେଳେ ଯେଉଁ ସମସ୍ୟା ଆସିଛି ଆମେ ତାକୁ ଠିକ୍ ଭାବେ ଲଢ଼େଇ କରିଛେ ଏବଂ ପ୍ରତ୍ୟେକ ଦିନ ଆମେ ସେ କାର୍ଯ୍ୟକ୍ରମ ଜାରି ରଖିଛେ। ଯେଉଁ ଜାଗାରେ ବସ୍ତି ଅଛି, ଯେଉଁ ଜାଗାରେ ଗଳି ଅଛି, ନାଳ ନର୍ଦ୍ଦମା, ସବୁଆଡ଼େ ଆମେ ଯାଇକି ଲୋକଙ୍କୁ ସଚେତନ କରାଉଛେ। ନାଇଁ ନାଇଁ, ଭୟ ଲାଗିବାର କିଛି ନାହିଁ। ଦେଖନ୍ତୁ, ଗୋଟେ ମନୋବୃତ୍ତି ରହିଛି, ଏକାଗ୍ରତା ସହିତ ଆମ ଟିମ୍ ଏଇ କାମ କରୁଛି। ତ ଆମ ଲକ୍ଷ୍ୟ ହେଲା ଲୋକମାନେ କେମିତି ଗୋଟେ ଭଲ ଭାବରେ ରହିବେ। ବହୁତ ଲୋକ କହୁଛନ୍ତି ତୁମେ ଯାଉଛ, ତୁମକୁ କାଳେ ସେଇ ଭାଇରସ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ମନୋବୃତ୍ତି ରଖିଛୁ ସେଇଟା ହେଲା ସେବା ମନୋବୃତ୍ତି, କେମିତି ଲୋକଙ୍କୁ ସଚେତନ ବାର୍ତ୍ତା ଦେବୁ। ଲୋକ ଜାଣିବା ଦରକାର ହାତ ଧୋଇଲେ କରୋନା ଆସିବ ନାହିଁ, ଛିଙ୍କ ହେଲେ ମୁହଁରେ ରୁମାଲ ରଖିବା, ପାରିପାର୍ଶ୍ୱିକ ଜାଗା ସଫା କରିବା ଏବଂ ଗୋଟେ ଭଲ ବାତାବରଣ ଭିତରେ ରହିବା, ଏଇ ଲକ୍ଷ୍ୟ ନେଇ ଆମେ କରୁଛେ। ଆମ ଲକ୍ଷ୍ୟ ହେଲା ଆମେ ଗୋଟେ ଲୋକଙ୍କ ପାଖକୁ ଯାଇକି ସଚେତନ ଦେଉଛେ।